ଭାଇ କଣ ଆଜି ତମ ଚା ଦୋକାନ ପୁରା ଭିଡ ଅଛି, ପୁରା କେରକେରା ଚା ବନା ହଉଛି, ପୁରା ଘାଏ ଘାଏ ଫେଣ୍ଟିଲ ବୁଝିଲା, ମସ୍ତ ଲାଗିଲା ଯେ ଲୋକଙ୍କର ବେଶୀ ଡିମାଣ୍ଡ କୋଉ ଚା ଉପରେ? ନାଲି ଚା। ନାଲି ଚା ରେ ସବୁ କଣ କଣ ପକଉଛ? ଅଦା ଗୋଲମରିଚ। ଅଦା ଗୋଲମରିଚ, ଆଚ୍ଛା। ଲେମ୍ବୁ ପଡୁଛି, ଲେମ୍ବୁ ବି ପଡୁଛି, ଲେମ୍ବୁ, ବ୍ଲାକ୍ ସଲ୍ଟ, ହଁ ହଁ, ଯୋଉଟା ଯାହା ଦରକାର ଆଉ। ହଁ, ଆଇଟମ ଆଇଟମ। ତାହେଲେ ତମର ନାଁ କଣ? କେରକେରା ସାର। କି କେରକେରା? ପୁରା ଝାକାଶ, ଫୁଲ ଝାକାଶ। ହଁ, ଆଚ୍ଛା, ହଉ ହଉ। ଏଇଟା ହେଲା ମାଥାଲପୋର୍ଟ, ଆମର କୋରାପୁଟ ବ୍ଲକ ଦାମନଯୋଡ଼ି ମାଥାଲପୋର୍ଟ ବସ୍ ଷ୍ଟାଣ୍ଡ। ଆଉ ଏଇଟା ହେଉଛି ଆମର କେରକେରା ଟି ଷ୍ଟଲ। ହଁ, କେରକେରା ଟି ଷ୍ଟଲ, ପୁରା ଥଣ୍ଡା ଯୋଗୁଁ ସବୁ ଲୋକମାନେ ଚା ପିଇବାକୁ ଭିଡ଼ ଜମେଇଛନ୍ତି। ହଁ, ଏଇଟା ହେଲା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଏଇଠି ଆଗରେ ଅଛି ନାଲକୋ କମ୍ପାନୀ। ଏଇଠି ଶହୀଦ ଲକ୍ଷ୍ମଣ ନାୟକ ବସ୍ ଷ୍ଟାଣ୍ଡ, ଶୀତ ଯୋଗୁଁ ଟିକେ ଶୂନଶାନ ଅଛି ବସ୍ ଷ୍ଟାଣ୍ଡଟା, ତେଣୁ ଏଇଠି ମା ତାରିଣୀ ମନ୍ଦିର, ସବୁ ଲୋକମାନେ ଯାଆସ କରୁଛନ୍ତି ବର୍ତ୍ତମାନ। ଏଇଠି କେରକେରାର ଟି ଷ୍ଟଲ, ଫୁଲ ଝାକସ, ପୁରା ଚା ଚାଲିଛି, ନାଲି ଚା ପାଇଁ ପୁରା ଫେମସ୍ ଅଛି କେରକେରା ଟି ଷ୍ଟଲ। ଓକେ, ହ୍ୟାଲୋ ସାର�ହଁ ସାର୍, ଚା ପିଇ ରହ। ହଁ, ଆଇ ଚା ପିଇ।